ମୁଣ୍ଡ ଉପରେ ନିର୍ବାଚନ, ଏଥିପାଇଁ ନିର୍ବାଚନୀ ମଇଦାନରେ ସରଗରମ ପ୍ରଚାର ଚାଲିଛି। ଏହି କ୍ରମରେ ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ୱାର୍ଡ ନମ୍ବର 14 ମାଲପଡ଼ାରେ ସନ୍ତୋଷ ଦନ୍ତାଙ୍କ ସଭାପତିତ୍ୱରେ ଆୟୋଜିତ ଏକ ବିଜେଡିର ଜନସମ୍ପର୍କ ସାଧାରଣ ସଭାରେ ଯୋଗଦେଇ ବିଜେଡି ପ୍ରତି ଜନ ଆଶୀର୍ବାଦ ଲୋଡ଼ିଥିଲେ। ଏହି ସଭାରେ ବିଧାୟକ ପ୍ରାର୍ଥୀ କଳିକେଶଙ୍କ ସହ ତାଙ୍କ ସହଧର୍ମିଣୀ ଶ୍ରୀମତୀ ମେଘନା ସିଂହଦେଓ, ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, କାଉନସିଲର ସଂଯୁକ୍ତା ଦନ୍ତା, ଭଗବାନ ବଗର୍ତ୍ତୀ, ପ୍ରଦୀପ ସାହୁ, ପ୍ରଭାସ ମାଣିଗ୍ରାହୀ, ବିଧୁଭୂଷଣ ତ୍ରିପାଠୀ ପ୍ରମୁଖ ଅଭିଭାଷଣ ଦେଇ ବିଜେଡିର ବିକାଶମୂଳକ କାମ ସମ୍ପର୍କରେ ଆଲୋଚନା କରିଥିଲେ। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ, ନିର୍ମଳ ଓ ବିକାଶମୂଳକ କାର୍ଯ୍ୟ ଏବଂ କଳିକେଶଙ୍କ ଲୋକପ୍ରିୟତା ଓ କାର୍ଯ୍ୟଦକ୍ଷତା ନିର୍ବାଚନରେ ସଫଳତା ପ୍ରଦାନ କରିବ ବୋଲି ବିଶ୍ୱାସ ରଖିଛନ୍ତି ଶ୍ରୀମତୀ ମେଘନା ସିଂହଦେଓ। ତେବେ ଶ୍ରୀମତୀ ସିଂହଦେଓ ବିଜେଡି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏବଂ ତାଙ୍କ ସ୍ୱାମୀ ବିଧାୟକ ପ୍ରାର୍ଥୀ କଳିକେଶଙ୍କ ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ନିବେଦନ କରିଥିଲେ। ଏହି ଅବସରରେ କଳିକେଶ ଉପସ୍ଥିତ ଜନସାଧାରଣଙ୍କ ଠାରୁ ଭୋଟ ଆଶୀର୍ବାଦ ଲୋଡ଼ିଥିବା ବେଳେ ବଲାଙ୍ଗୀର ସହରର ପ୍ରତ୍ୟେକ ୱାର୍ଡରେ ରହିଥିବା ସମସ୍ୟାର ସମାଧାନ ବଲାଙ୍ଗୀର ପୌର ପରିଷଦ ତରଫରୁ କରାଯାଇଥିବା ମତ ରଖିଥିଲେ। ଆଉ ଯାହା ସମସ୍ୟା ରହିଯାଇଛି ତାକୁ ନିର୍ବାଚନ ପରେ ଯଥାଶୀଘ୍ର ସମାଧାନ କରାଯିବ ବୋଲି କହିବା ସହ ବିଭିନ୍ନ ପଡ଼ାର ବାସିନ୍ଦାଙ୍କ ପାଇଁ ସ୍ଥାୟୀ ପଟ୍ଟା ଦିଆଯିବ ବୋଲି କହିଥିଲେ। ୱାର୍ଡ ନମ୍ବର 14ରେ ଏକ ଓଭରଟ୍ୟାଙ୍କର ବ୍ୟବସ୍ଥା କରାଯିବ ଓ ଆଉ ଆଗକୁ ପାଣି ସମସ୍ୟା ରହିବ ନାହିଁ ବୋଲି ମାଲପଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ କଳିକେଶ। ଏହି ଅବସରରେ ଶହ ଶହ ସଂଖ୍ୟାରେ ୱାର୍ଡର ବାସିନ୍ଦା, ବୁଦ୍ଧିଜୀବୀ, ମହିଳା, ଯୁବକ ଯୋଗ ଦେଇଥିଲେ। ନୀତି ନାଇନ କି ଆଦର୍ଶ ନାଇନ କି ଲୋକମାନଙ୍କର କାମ କରିବାର ମାନସିକତା ନାଇନ, ଏମାନଙ୍କର ଭିତରେ ଗୋଟେ କଥା ଅଛେ, ଆମେ କେନ୍ତା କରି ଚୌକିରେ ବସମୁ ଆର୍ ଦୁଇ ପଇସା କମାମୁ, ଆର୍ ଦୁସରା କଥା କିଛି ନାଇନ, ଲୋକଙ୍କର ସେବାରେ ନାଇନ। ଆପଣ ମାନେ ଦେଖୁନ୍, ଲୋକଙ୍କର କଥା ନେଇକରି କୌଣସି ଜାଗାରେ ବି ଇମାନେ ଆଉ ନାଇନ, ଲୋକଙ୍କ ଲୋଚନରେ ଲିଭି କଲେନ। ଆମେ ଗୋଟେ କଥା ଦେଖିଲୁ, ଆପଣ ମାନେ ବର୍ତ୍ତମାନ ସୂଚାଇ ଦେବାର ଲାଗି ଚାହୁଁଛେ, ପକ୍କା ବଲାଙ୍ଗୀରିଆ ଗୋଟେ କଥାଟେ ଆପଣ ମାନେ ଶୁଣୁଥିବେ, କଂଗ୍ରେସ ଦଳର ପ୍ରାର୍ଥୀ କହୁଛନ୍, ପକ୍କା ବଲାଙ୍ଗୀରିଆ ମାନେ କାଣା, ଯିଏ ବଲାଙ୍ଗୀରକେ ଭଲ ପାଏସି, ବଲାଙ୍ଗୀରର ପ୍ରତ୍ୟେକ ଲୋକକେ ଭଲ ପାଏସି, ସେଟା ହଉଛେ ପକ୍କା ବଲାଙ୍ଗୀରିଆ। ପକ୍କା ବଲାଙ୍ଗୀରିଆ ନୁ ଆଉ ଟିକେ ହେଲା ସଚା ବଲାଙ୍ଗୀରିଆ, ଯିଏ ହଉଛେ ସେ ହଉଛେ ପ୍ରକୃତରେ ଭଲ ପାଇବା। ଆଜି ଯଦି ତମେ ପକ୍କା ବଲାଙ୍ଗୀରିଆ ତାହେଲେ ତମେ ଲୋକସଭା ପ୍ରାର୍ଥୀ କାଁ କରି ସମ୍ବଲପୁରରୁ ଆଣିଲ? ଜନପ୍ରିୟ ବଲାଙ୍ଗୀର ବିଧାୟକଙ୍କୁ ମୁଁ ପଚାରୁଛି, ଇନୁ ସିଧା ପ୍ରଶ୍ନ ଏବଂ ତାଙ୍କର ପୁଅ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍, ସମ୍ବଲପୁରରୁ କାଁ କରି ଇନ୍କେ ଲୋକସଭା ପ୍ରାର୍ଥୀ ଅନାଗଲା? କାରଣ 1,500,000 ବଲାଙ୍ଗୀର ଜିଲ୍ଲାର ଲୋକ ଭିତରେ ଗୋଟେ ଲୋକ ନେଇନ, ଗୋଟେ ଲୋକ ନେଇନ ଯିଏକି ସାଂସଦ ହିସାବରେ ପ୍ରାର୍ଥୀ ହେଇପାର। ସମ୍ବଲପୁରର ଲୋକକେ ଆଣୁଛନ୍, ସେ ସମ୍ବଲପୁର ଯେନ୍ ସମ୍ବଲପୁର କି ଆମର ଯେକୌଣସି କାମ ହେସି ବଲାଙ୍ଗୀରରେ, ହାଇକୋର୍ଟ ବେଞ୍ଚର ସ୍ଥାପନ କଲା ଉଠିଲା ବଲାଙ୍ଗୀର ଯେ ବିରୋଧ କରୁଛି କିଏ ବୋଲେ ସମ୍ବଲପୁର, ଅତୀତରେ ମେଡିକାଲ କଲେଜ ହେବାର ଥିଲା ବିରୋଧ କଲା କିଏ ବୋଲେ ସମ୍ବଲପୁର, ଇଞ୍ଜିନିୟରିଂ କଲେଜ ହେବାର ଥିଲା କିଏ ବିରୋଧ କଲା ସମ୍ବଲପୁର, ଏବଂ ସେ ସମ୍ବଲପୁରରୁ ଗୋଟେ ଲୋକ ଆଣିଛନ୍, ସେ କହୁଛେ ଜୟ କୌଶଲ। ଆମର ବଲାଙ୍ଗୀର ବିଧାୟକ ବି ଏବେ ଟିକେ ଟିକେ କୌଶଲର କଥା କହୁଛନ୍, ଅତୀତରେ ତ କେବେ ଦିନେ ନାଇଁ କହି କୌଶଳର କଥା, ଅତୀତରେ ବିଧାନସଭାରେ ତ ନାଇଁ ଉଠେ, ଏବଂ ଯେନ୍ ସାଂସଦ ପ୍ରାର୍ଥୀ କହୁଛନ୍ ଜୟ କୌଶଲ, ଗତ April 1 ଦିନ ପୁରା କୋଶଳାଞ୍ଚଳରେ ଆନ୍ଦୋଳନ କରିଥିଲେ କୋଶଳବାଦୀ ମାନେ, କେନ୍ ଜାଗାରେ ଯାଇକରି ଠିଆ ଉଠିଥିଲେ ସେ, ତାଙ୍କୁ ମୋର ପ୍ରଶ୍ନ, କେନ୍ ଜାଗାରେ ଠିଆ ଉଠିକରି ଆନ୍ଦୋଳନରେ ସାମିଲ ହେଇଥିଲେ? ଆମେ ବିଜେଡି ଦଳକେ କାଁ କରି ସମର୍ଥନ କର୍ମା, ଆର୍ ଅନ୍ୟ ଦଳମାନଙ୍କେ କାଁ କରି ସମର୍ଥନ ନାଇଁ କରୁ, ଏଇ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ନିଶ୍ଚିତ ଭାବରେ ଆଲୋଚନା କରିବା ସମର୍ଥନ କି 24 ଧରିକରି ଓଡ଼ିଶାରେ ଗୋଟେ ସ୍ଥିର ଶାସନ ଦେଇଆସିଛେ, ଏବଂ ଓଡ଼ିଶାର ପ୍ରଗତିକେ ଗୋଟେ ଉଚ୍ଚତମ ସୋପାନକେ ନେବାରେ ଅହରହ ପ୍ରତିଜ୍ଞାବଦ୍ଧ ହେଇକରି କାର୍ଯ୍ୟ କରି ଆସୁଛନ୍ ନବୀନ ବାବୁ। ଆଜି ଯଦି ମା ବହିନମାନଙ୍କର କଥା ଦେଖାଯିବା, ଯେନ୍ ମାନେ ଘରେ ବସିକରି କେବଳ ରନ୍ଧା ବଢ଼ା କରୁଥିଲେ,
କାଣ କରିବେ ତାଙ୍କ ଭବିଷ୍ୟତ ନେଇ ଥାଇ, କିନ୍ତୁ ନବୀନ ବାବୁଙ୍କ ଦୂରଦୃଷ୍ଟି ବଳରେ SHG ଗ୍ରୁପ ମାନେ ତିଆରି ହେଲା ଏବଂ ମା ଭଉଣୀ ମାନେ ଆର୍ଥିକ ସମ୍ପନ୍ନ ହେଲେ, ଗୋଟେ ପରିବାର ମାନେ ଆଜି ଆର୍ଥିକ ସମ୍ପନ୍ନ ହେଇଛେ। ମିଶନ ଶକ୍ତି ମାଧ୍ୟମରେ ଆପଣମାନେ ଦେଖୁନ୍, ମିଶନ ଶକ୍ତି ମାଧ୍ୟମରେ ମଧ୍ୟ ଆଜି ସମସ୍ତେ ଆର୍ଥିକ ସମ୍ପନ୍ନ ହେଇଛନ୍ତି ମା ଭଉଣୀ ମାନେ। କିନ୍ତୁ ଆପଣମାନଙ୍କୁ ଚେତେଇ ଦେବାର ଲାଗି ମୁଁ ଚାହୁଁଛେ, ମନେ କରି ଦେବାର ଲାଗି ଚାହୁଁଛେ। ମନେ ଥିବା ଆପଣଙ୍କର ଯେତେବେଳେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ଯିଏକି ଶୁଭ ବି ଦେଇଥିଲେ ଏବଂ ଉଦ୍ଘାଟନ ବି କଲେ ବଲାଙ୍ଗୀରର ଜୀବନ ରେଖା କହୁଥିବା ପ୍ରକଳ୍ପ ପ୍ରକଳ୍ପ, ସେ ଜାଗାରେ ଆମର ବଲାଙ୍ଗୀରର ବିଧାୟକ କାଣ କହିଥିଲେ ମା ବହିନୀ ମାନକେ, ମା ବହିନୀ ମାନକେ ଭଡ଼ାଟିଆ କହିଥିଲେ। ଠିକ କହୁଛନ୍ ଆପଣ, ଠିକ କହୁଛନ୍। ମନେ ଥିବା ଆପଣମାନଙ୍କର, ମୁଁ ଚେତା ଦେବାର ଲାଗି ଚାହୁଁଛେ, ଯେନ୍ ବ୍ୟକ୍ତିଙ୍କର ମାନସିକତା ଭଡ଼ାଟିଆ ବୋଲିକିରି କହୁଛନ୍ ମା ବହିନୀ ମାନକେ, ସେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ସମୟ ଆସିଛେ। ବନ୍ଧୁଗଣ, ଆଜି ପ୍ରତ୍ୟାଖ୍ୟାନ କରିବାକୁ ସମୟ ଆସିଛେ। ଆପଣମାନଙ୍କୁ ମା ବହିନୀମାନଙ୍କୁ ବିଶେଷ କରି ଆଜି ପ୍ରଗତି ଚିହ୍ନ ଶଙ୍ଖ ଚିହ୍ନରେ ଆପଣମାନେ ଭୋଟ ଦେଇକରି କଳିକେଶ ବାବୁ ଏବଂ ସୁରେନ୍ଦ୍ର ସିଂ ଭୋଇ ମହୋଦୟଙ୍କୁ ଆଜି, ଯିଏକି ପୂର୍ବତନ ବିଧାୟକ, ତିନିଥର ବିଧାୟକ ଥିଲେ, ତାଙ୍କର ବାପା 6 ଥର ବିଧାୟକ ଥିଲେ। ଆପଣ ସମସ୍ତଙ୍କୁ ମୋର ଜୁହାର। ଆଜି ମୁଁ ଆପଣଙ୍କ ପାଖକୁ ଆସିଛି ଭୋଟ ପ୍ରଚାର କରିବା ପାଇଁ। ଆପଣ ସମସ୍ତେ ଜାଣିଛନ୍ ମୋ ସ୍ୱାମୀ କଳିକେଶ ଆଜ୍ଞା 5 ବର୍ଷ ପାଇଁ MLA ଥିଲେ ଆଉ 10 ବର୍ଷ ପାଇଁ MP ଥିଲେ। ସେ ସମୟରୁ ବଲାଙ୍ଗୀରର ଉନ୍ନତି ପାଇଁ ଆଉ ବିକାଶ ପାଇଁ ସେ ବହୁତ କାମ କରି ଆସିଛି ଆଉ ଭବିଷ୍ୟରେ କରିବେ। ଆସନ୍ତା 20 ତାରିଖ ନିର୍ବାଚନ ଅଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ବହୁତ ସଂଖ୍ୟାରେ ଯାଇକରି ଦୁଇ ଜାଗାରେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଗୋଟିଏ ଜାଗା MP ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ବାବୁକୁ, ଆଉ ଗୋଟିଏ ଜାଗା MLA ମୋ ସ୍ୱାମୀ କଳିକେଶ ବାବୁକୁ। ଦୁଇ ଜାଗାରେ ଶଙ୍ଖ ଚିହ୍ନକୁ ଭୋଟ ଦେଇଛନ୍ତି, ତାଙ୍କୁ ଭୟଭୀତ କରିବେ, ଏଇଟା ମୋର ଅନୁରୋଧ ଓ ଆଶା ହେଉଛି। ଧନ୍ୟବାଦ। ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ। ମୋବାଇଲ ନମ୍ବର 9938110888, 9439147028।